ଥରକର କଥା, ରୀନା ଓ ସିନା ଦୁଇଜଣ ଜାଆଁଳା ଭଉଣୀ ଥାନ୍ତି। ସିନା ଟିକିଏ ମଡର୍ଣ୍ଣ ଝିଅ ଥାଏ, ଆଉ ରୀନା ସାଧା ସିଧା ଝିଅଟିଏ। ଗୋଟେ ଦିନର କଥା, ରୀନା ଓ ସିନା ଦୁଇଜଣ ସ୍କୁଲରୁ ଫେରୁଥିଲେ। ତମ ଜେଜେବାପା ଜେଜେମା ଘରେ ଗୋଟେ ପୂଜା ଆୟୋଜନ କରିଛନ୍ତି, ଫୋନ କରିଥିଲେ, ଆଉ ସେମାନେ ଗାଁକୁ ଡାକିଛନ୍ତି। ୱାଓ, ଏଇଟା ତ ବହୁତ ବଢିଆ କଥା, ଆମେ ଗାଁକୁ ଯିବା, ଜେଜେବାପା ଜେଜେମାଙ୍କ ସହ ଦେଖା କରିବା। ଏଥିରେ ଖୁସି ହେବାର କଣ ଅଛି, ଗାଁକୁ ଦେଖିଛୁ କେତେ ଡଷ୍ଟ, କେତେ ମାଟି, ଆଉ ସେଇଠିକାର ଲାଇଫ ଷ୍ଟାଇଲ ଫ୍ରିଜ ବି ନାହିଁ। ତାପରେ ବି ସେଇ ଜାଗାର ଭାଲ୍ୟୁ ହିଁ କିଛି ଅଲଗା। ମା, ଆମେ କେବେ ଯିବା? ବାସ୍ 4 ଦିନ ପରେ, ଯେତେବେଳେ ତମ ଖରାଦିନ ଛୁଟି ଆରମ୍ଭ ହବ। ସେ ପୂଜା ବି ସେଇ ଛୁଟିରେ ହିଁ କରୁଛନ୍ତି, ଯେମିତିକି ତମେ ଦି ଜଣ ଯାଇପାରିବ, ସେଠି କିଛି ଦିନ ରହିପାରିବ। ବଟ୍ ମା, ମତେ ଗାଁକୁ ଯିବାର ନାହିଁ। ଓ ହୋ ଝିଅ, ଯିବାକୁ ତ ନିଶ୍ଚୟ ପଡିବ। ଆରେ ଥରିକି ଗାଁକୁ ଯାଇକି ତ ଦେଖୁ, ଭଲ ଲାଗିବ। ହଁ ହଁ, ମନେ ଅଛି ମୋର ପୂର୍ବଥର କେମିତି ଗୋବରରେ ଗଳି ପଡିଥିଲି। ସିନା ମୁହଁ ଫୁଲେଇକି ରୁମ୍ ଭିତରକୁ ଚାଲିଗଲ। ରୀନା ସେଇ କଥାରେ ତାପରେ ହସୁଥିଲା। ତାପରେ ତା ମା ବି କିଚେନରେ ଖାଇବା ତିଆରି କରିବାକୁ ଚାଲିଗଲା। 4 ଦିନ ଏମିତି ହିଁ ବିତିଗଲା। ତାପରେ ରୀନା ସିନା ଗାଁ ପାଇଁ ମା ସହିତ ବାହାରି ଗଲେ। ଗାଁକୁ ଯିବା ପରେ ରୀନା ତ ବହୁତ ଖୁସି ହେଇଯାଇଥିଲା, କିନ୍ତୁ ସିନାର ମୁହଁ ଫୁଲିଥିଲା। ତାକୁ ସେଇଠି ବହୁତ ଗରମ ଲାଗୁଥିଲା, ଆଉ ଟିକିଏ ବି ମଜା ଆସୁନଥିଲା। ସେ ବାରମ୍ବାର ନିଜ ମାଆକୁ ଫେରିଯିବା ପାଇଁ କହୁଥିଲା। ସିନାର ତ ଦିନେ ଏତେ ମୁଡ୍ ଖରାପ ହେଇଗଲା ଯେ ସେ ରାଗିଯାଇ ନିଜ ମା ପାଖକୁ ଆସିଲା, ଆଉ ସେଇଠି କହିଲା, ମା, ମତେ ବିଲକୁଲ ଏଇଠି ଭଲ ଲାଗୁନି, ମତେ ମୁଁ ଘରକୁ ଯିବାର ଅଛି। ଓ ହୋ ସିନା, ତୁ ଭଲରେ ଜାଣିଛୁ ଆମେ ଘରକୁ ଯାଇପାରିବାନି। ଜେଜେବାପା ଏବେ ଯାଏ ପୂଜା ସାରିନାହାନ୍ତି, ପୂଜା ସରିଲେ ଆମେ ନହେଲେ ପଳେଇବା। ହେଲେ ମା, ସିନା ତୁ ଆମ ସହିତ ଚାଲ, ଆମେ ବୁଲିବାକୁ ଯାଉଛୁ, ମତେ କୋଉଠିକି ଯିବାର ନାହିଁ। ଆରେ ତୁ ଚାଲ ତ ଥରେ ସିନା, ତୁ ଦେଖିବୁ ତତେ ସେଠି ଗରମ ବି ଲାଗିବନି। ରୀନା କହିବା ଅନୁସାରେ ସିନା ତା ସହିତ ବାହାରକୁ ଚାଲିଗଲା। ତା ସହିତ ପଡିଶା ଘରେ ରହୁଥିବା କବିତା ଓ ଛାୟା ବି ଆସିଗଲେ। ସେମାନେ ସମସ୍ତେ ବଗିଚାକୁ ଗଲେ। ତେବେ ସିନାକୁ ହଠାତ୍ ଗୋଟିଏ ଜାମୁକୋଳି ଗଛ ଦେଖାଗଲା। ସିନା ହଠାତ୍ ଜୋରେ ଚିଲେଇଲା, ଜାମୁକୋଳି, ଜାମୁକୋଳି, ଜଲ୍ଦି ଦେଖ, ଜଲ୍ଦି ଦେଖ। ଆରେ ସିନା, ତୁ ଏତେ ଜୋରେ କଣ ଚିଲଉଛୁ, ଏଇଟା ତ କେବଳ ଜାମୁକୋଳି। ଆରେ ତମେ ମାନେ ଜାଣିନ ତାକୁ ଜାମୁକୋଳି କେତେ ପସନ୍ଦ, ଆମ ସହରରେ ଏତେ ମିଳେନି ମ। ହଁ ୟାର, ମତେ ଜାମୁକୋଳି ବହୁତ ପସନ୍ଦ, ପ୍ଲିଜ କେହି ଟିକେ ଆଣିଦିଅ, ମୁଁ ଖାଇବି ତାକୁ। ଆରେ ଭାଇ, କୋଉ ଚକ୍କରେ ପଡୁଛ ତମେ ମାନେ, ଚାଲ ଚାଲିକି ଆମେ ଖେଳିବା। ହଁ ସିନା, ଚାଲ ଯିବା, ଆମେ ଖେଳିବା, ଦିଜଣ ଯଦି କହୁଛନ୍ତି ଟିକେ ଖେଳିବା ନା, ଚାଲ। ମୁଁ ଖେଳିବିନି, ମୋର ଦରକାର ନାହିଁ, ତମେମାନେ ଯାଅ, ମୁଁ ନିଜେ ହିଁ ତୋଳିକି ଖାଇବି। ସିନା ସମସ୍ତଙ୍କୁ ମନା କଲା, ଆଉ ରାଗିକି ସେଇ ଜାଗାରୁ ସମସ୍ତଙ୍କୁ ସେ ପଠେଇଦେଲା। ତାପରେ 3 ଜଣ ସାଙ୍ଗ ଆଗକୁ ଚାଲିଗଲେ, ଆଉ ସିନା ଏକୁଟିଆ ହିଁ ଜାମୁକୋଳି ଗଛ ପାଖରେ ଅଟକିଗଲା। ଏଇଟା ତ ବହୁତ ଉପରେ, କେମିତି ତୋଳିବି ମୁଁ। ବହୁତ ଡେରି ଯାଏ ଚେଷ୍ଟା କଲା ପରେ ସିନା ହାରିଯାଇ ସେଇ ଗଛ ତଳେ ହିଁ ବସିପଡ଼ିଲା। ସିନା ମନ ଦୁଃଖ କରି ଗଛ ତଳେ ବସିପଡ଼ିଲା। ତେବେ ହଠାତ୍ ଗୋଟିଏ ଜାମୁକୋଳି ପଡ଼ିଲା, ସିନା ତାକୁ ଉଠେଇଲା, ଆଉ ବହୁତ ଖୁସି ହେଇଗଲା। ଆରେ ବାଃ, ଏଟା ତ ଆପେ ଆପେ ଗଳି ପଡ଼ିଲା। ସିନା ଜାମୁକୋଳି ଖାଇଲା, ଯାହା ବହୁତ ସ୍ୱାଦିଷ୍ଟ ଥିଲା। ସିନା ଜାମୁକୋଳିର ସ୍ୱାଦ ନେଇ ଖାଉଥିଲା, ପୁଣି ଗଛରୁ 2ଟି ପେନ୍ଥା ଗଳିଲା। ସିନା ବହୁତ ଖୁସି ହେଇଗଲା, ସେ ତାକୁ ଖାଇଲା ତ ଗଛରୁ ଆହୁରି ଜାମୁକୋଳି ଗଳି ପଡ଼ିଲା। ସିନା ବୁଝିପାରୁନଥିଲା ଯେ ତା ସହିତ ହଉଛି କଣ, ବାରମ୍ବାର ଜାମୁକୋଳି ଗଛରୁ ଗଳି ପଡୁଛି କେମିତି, ଏ ବିନା ପବନରେ କେମିତି ଜାମୁକୋଳି ଗୁଡା ଗଳି ପଡୁଛି। ସିନା ଏତିକି କହୁ ହେଇଥିଲା ଯେ ହଠାତ୍ ଗୋଟିଏ ଡାହାଣୀ ଗଛରୁ ଆସିଲା, ଆଉ ତା ସାମ୍ନାରେ ଆସି ଠିଆ ହୋଇଗଲା। ସିନା ଡାହାଣୀକୁ ଦେଖି ସବୁ ଜାମୁକୋଳି ଗଳେଇ ପକେଇଲା, ଆଉ କଥା କହୁ କହୁ ପାଟି ଲାଗିଲା, ମାରିବିନି, କିନ୍ତୁ ଗୋଟିଏ ସର୍ତ୍ତ, ଆଉ ସବୁଦିନ ମୁଁ ଜାମୁକୋଳି ବି ତୋଳିକି ଦେବି, ଶୁଣିଲୁ? କୋଳି ଛିଡେଇକି ଦବ ସତରେ? ତ ଆଉ କଣ, ଯଦି ଭରସା ନାହିଁ ତାହେଲେ ଦେଖ। ଡାହାଣୀ ପବନରେ ନିଜ ହାତକୁ ଉଠେଇଲା, ଆଉ ବହୁତ ସାରା ଜାମୁକୋଳି ଆସି ତଳେ ପଡିଗଲା। ଡାହାଣୀ ସେ ଜାମୁକୋଳି ସିନାକୁ ଦେଇକି କହିଲା, ଦେଖିଲୁ ମୋର ଯାଦୁ, କହ ଏବେ ଦରକାର ସବୁଦିନ ତତେ? ହଁ ହଁ, ମତେ ଦରକାର। ତାହେଲେ ବାସ୍ ମୋ କାମ କରୁ। ହେଲେ କୋଉ କାମ? ତତେ ସବୁଦିନ ମୋ ପାଇଁ ମାଂସ ଆଣିବାକୁ ହବ। ମାଂସ? ନା ନା, ମୁଁ କେମିତି ଆଣିପାରିବି ଯେ? ଆରେ ଏଟା ତ ବହୁତ ସହଜ, ଗାଁରେ ଏତେ ଜୀବଜନ୍ତୁ ଆଉ ପକ୍ଷୀ ଅଛନ୍ତି, ବାସ୍ ସେମାନଙ୍କ ଭିତରୁ ଗୋଟେ ଗୋଟେ ମୋ ପାଇଁ ଆଣିବୁ, କିନ୍ତୁ ଆସିବୁ ଏକୁଟିଆ, ଯେମିତି ତତେ କେହି ଜାଣି ନପାରନ୍ତି। ହଁ ହଁ, ମୋ ଆଇମା ଆଉ ତାଙ୍କ ପାଖ ପଡିଶା ଘରେ ବହୁତ କୁକୁଡ଼ା ଅଛି। ହଁ ହଁ ହଁ, ମୁଁ ନେଇ ଆସିବି। ଠିକ ଅଛି, ତାହେଲେ ତୁ ଘରକୁ ଯା, ଆଉ ମୋ ବିଷୟରେ ତୁ କାହାକୁ କିଛି କହିବୁନି। ବାସ୍ ତାପରେ ସିନା ଡାହାଣୀ ଠାରୁ ବହୁତ ଜାମୁକୋଳି ନେଇକି ଗଲା, ଆଉ ମଜା ନେଇ ଅଗଣାରେ ବସି ତାକୁ ଖାଉଥିଲା।
ଆଉ ଯେତେବେଳେ ରୀନା ଆସିକି ପଚାରିଲା କି ଏତେ ବଡ଼ ଗଛରୁ ଜାମୁକୋଳି ତୁ କେମିତି ତୋଳିଲୁ, ତେବେ ସିନା କିଛି ବି କହିଲାନି। ସିନା ତା ପରଦିନ ଯେତେବେଳେ ରୀନା ଆଉ ସବୁ ସାଙ୍ଗମାନେ ଖେଳିବାକୁ ଗଲେ, ତେବେ ସିନା ତାଙ୍କ ସାଙ୍ଗରେ ଗଲାନି। ସିଏ ତ ଆଇମାର ଗୋଟେ କୁକୁଡ଼ା ଲୁଚିକି ଟୋକେଇରେ ଢାଳି ବଗିଚା ଆଡ଼କୁ ଦୌଡ଼ିଲା। ସିଏ ଯାଇ ଜାମୁକୋଳି ଗଛ ତଳେ ଠିଆ ହୋଇ ଡାହାଣୀକୁ ଡାକ ପକେଇଲା। ଡାହାଣୀ, ଏ ଡାହାଣୀ, ତୋ ପାଇଁ ଗୋଟେ କୁକୁଡ଼ା ଆଣିଛି। ଡାହାଣୀ ସିନାର ଶବ୍ଦ ଶୁଣି ଶୀଘ୍ର ଶୀଘ୍ର ଗଛରୁ ଡେଇଁ ପଡିଲା। ଆଣିଲୁ ତୁମ କୁକୁଡ଼ା, ଶୀଘ୍ର ଦେ ଶୀଘ୍ର ଦେ। ହେଲେ ମୋର ଜାମୁକୋଳି। ହଁ ହଁ, ମୁଁ ଏବେ ଦଉଛି। ଡାହାଣୀ ପବନରେ ହାତକୁ ଉଠେଇଲା ଆଉ ଜାମୁକୋଳି ଆପେ ଆପେ ତଳକୁ ପଡିଲା ଆଉ ତା ହାତରେ ଆସି ରହିଗଲା। ଡାହାଣୀ ଜାମୁକୋଳି ସିନାକୁ ଦେଇ ତାଠାରୁ କୁକୁଡ଼ା ନେଇଗଲା ଆଉ ଗଛରେ ଚଢିଗଲା। ତଳେ ସିନା ଜାମୁକୋଳି ଖାଇକି ତାର ମଜା ନଉଥିଲା, ଉପରେ ଡାହାଣୀ କୁକୁଡ଼ାର ମଜା ନଉଥିଲା। ପେଟ ଭରି ଜାମୁକୋଳି ଖାଇଲା ପରେ ସିନା ଘରକୁ ଚାଲିଗଲା। ରୀନା ପୁଣି ଥରେ ପଚାରିଲା କି ତୁ କୋଉଠୁ କୋଳି ଆଣିଲୁ, କିନ୍ତୁ ସିନା କିଛି ଉତ୍ତର ଦେଲାନି। ଏବେ ସବୁଦିନ ସିନା ଗୋଟିଏ କୁକୁଡ଼ା ଚୋରି କରିକି ଡାହାଣୀକୁ ଦେଇ ଆସୁଥିଲା ଆଉ ତା ବଦଳରେ ବହୁତ ଜାମୁକୋଳି ସେ ଖାଉଥିଲା। ଏମିତି କରୁ କରୁ ବହୁତ ଦିନ ବିତିଗଲା। ସିନାର ଗାଁରେ ବହୁତ ଭଲ ଭାବରେ ମନ ବି ଲାଗିଗଲା। ସିନାର ଏଇ ବଦଳି ଯାଇଥିବା ବ୍ୟବହାରକୁ ଦେଖି ରୀନା ଆଉ ତା ମାଆକୁ ଟିକେ ଅଜବ ଲାଗିଲା, କିନ୍ତୁ ସେ ଖୁସି ହେଲେ ଯେବେ ସିନା ଘରକୁ ଯିବା ପାଇଁ ଜିଦି କରୁନି। ଗୋଟିଏ ଦିନ ଆଇମା ଅଗଣାରେ କୁକୁଡ଼ାଙ୍କୁ ଦାନା ଦେଉଥିଲେ, ତେବେ ତାଙ୍କ ଆଖିକୁ ଟିକେ କୁକୁଡ଼ା କମ୍ ଲାଗିଲା। ଆଇମାକୁ ଟିକେ ସନ୍ଦେହ ହେଲା। ଏମିତି ଚାଲୁ ଚାଲୁ ବହୁତ ଦିନ ବିତିଗଲା। ଥରକର କଥା, ସିନାର ମା ତାକୁ ବାହାରକୁ ଯିବା ପାଇଁ ମନା କରିଦେଲା। ଆଜି ଘରେ ପୂଜା ଅଛି, ଦୁଇ ଜଣ କୁଆଡ଼େ ବି ଯିବନି, ଠିକ ଅଛି? ହେଲେ ମା, ମୁଁ କହିଦେଲି ମାନେ ସେଟା ଫାଇନାଲ। ଏବେ ସିନା ଚିନ୍ତାରେ ପଡ଼ିଗଲା, ଡାହାଣୀ ପାଇଁ ସେ ନବ ତ କୁକୁଡ଼ା କେମିତି ନବ। ତାକୁ ତ ଡାହାଣୀର କଥା ବାରମ୍ବାର ମନେ ପଡ଼ୁଥିଲା ଯେ ଡାହାଣୀ କହିଥିଲା ସବୁଦିନ ତାକୁ କୁକୁଡ଼ା ଦରକାର, ଯଦି ନହେଲା ତାହେଲେ ବହୁତ ଖରାପ ହବ। ସିନା ଏବେ ଡରୁଥିଲା। ପୂଜା ମଧ୍ୟ ଆରମ୍ଭ ହୋଇଗଲା ଆଉ ଯେତେବେଳେ ପୂଜାରେ ସମସ୍ତଙ୍କ ଧ୍ୟାନ ଥିଲା, ତେବେ ଗୋଟେ କୁକୁଡ଼ାକୁ ସେ ଚୋରି କରି ଟୋକେଇରେ ପୁରେଇ ଡାହାଣୀର ପାଖକୁ ସେ ଚାଲିଗଲା। ଏବେ ପୂଜା ସରିଲା ପରେ ସିନାର ମା ତାକୁ ଇଆଡ଼େ ସିଆଡ଼େ ଖୋଜି ବୁଲିଲା। ଓ ହୋ, ଏ ସିନା ପା ଏଇଠି ଥିଲା, କୁଆଡ଼େ ଚାଲିଗଲା? ପଣ୍ଡିତ ବି ଖୋଜିଲେଣି, ପୁଷ୍ପାଞ୍ଜଳି ଦବ ଟିକେ। ସମସ୍ତେ ସିନାକୁ ଇଆଡ଼େ ସିଆଡ଼େ ଖୋଜିଲେ କେହି ବି ପାଇଲେନି, କିନ୍ତୁ ସିନା ସେପଟରେ ଡାହାଣୀ ପାଖରେ ମଜା ନେଇ ଜାମୁକୋଳି ଖାଉଥିଲା। ସମସ୍ତେ ଚିନ୍ତାରେ ପଡ଼ିଗଲେ। ତାପରେ ରୀନା ଆଉ ତା ମା ଦି ଜଣ ଖୋଜିବାକୁ ବାହାରିଲେ। ବହୁତ ଖୋଜିଲା ପରେ ସିନା ଡାହାଣୀ ସହିତ ବଗିଚାରେ ଦେଖାଗଲା। ଡାହାଣୀ କୁକୁଡ଼ା ଖାଉଥିଲା ଆଉ ସିନା ଜାମୁକୋଳି। ରୀନାର ମା ତାକୁ ଏ ଅବସ୍ଥାରେ ଦେଖି ବହୁତ ଚୋର ଡରିଗଲା। ହେ ଭଗବାନ, ଏ ଝିଅଟା ପାଗଳି ହେଇଗଲାଣି ନା କଣ? ମା, ମୁଁ ଏବେ ଜାଣିଲି ଏତେ ଉଞ୍ଚା ଗଛରୁ ସେ ଏତେ ଜାମୁକୋଳି କେମିତି ତଳୁଛି। ସେଇଥିପାଇଁ କୁକୁଡ଼ା ବି କମ୍ ହଉଛି, ଆମକୁ କିଛି କରିବାକୁ ହବ। ଚାଲ ଜଲ୍ଦି ଘରକୁ ଚାଲ। ରୀନା ଆଉ ତା ମା ଘରକୁ ଗଲେ ଆଉ ଘରକୁ ଯାଇ ସବୁ କଥା କହିଲେ। ପଣ୍ଡିତେ ବି ଠିଆ ହୋଇଥିଲେ। ଏହା ଶୁଣି ପଣ୍ଡିତେ ହଠାତ୍ ଯଜ୍ଞ ପାଖରୁ ଉଠିଲେ। ଏସବୁ କଣ କହୁଛୁ ମା, କଣ କହୁଛୁ? ସେ ପିସାଚି ନିଜ ଅଙ୍ଗୁର ଗଛରେ ରହୁଛି, ବହୁତ ଡେଞ୍ଜର। ସେ ଗଛ ପାଖରୁ କେତେ ଛୁଆ ଚୋରି ହେଇଛନ୍ତି। ଆଜି ସେ ତୋ ଝିଅ ଠାରୁ ଚିକେନ ମଗଉଛି, କାଲି ସେ ତୋ ଝିଅକୁ ହି ଖାଇଯିବ। ଏବେ ଆମେ କଣ କରିବୁ ପଣ୍ଡିତେ, ବଞ୍ଚନ୍ତୁ ତାକୁ। ହଁ, ତୁ ଆଉ ଚିନ୍ତା କରନି, ମୁଁ କିଛି ଗୋଟେ କରୁଛି। ପଣ୍ଡିତେ ପୁଣି ଥରେ ପୂଜା ଆରମ୍ଭ କଲେ ଆଉ ଗୋଟେ ଜିନିଷ ଧରିଲେ ଆଉ ସେ ଜିନିଷଟିକୁ ରୀନାକୁ ଦେଲେ। ଶୁଣେ, ତୁ ସିନା ହେଇକିରି ରାତି 12ଟାରେ ସେଇଠି ଯିବୁ ଆଉ ଏଇଟାକୁ ସେ ଗଛରେ 7 ଥର ବୁଲେଇକିରି ଆସିବୁ। ରୀନା ବହୁତ ଡରିଥିଲା, କିନ୍ତୁ ସେ ରାତିରେ ନିଜ ଭଉଣୀକୁ ବଞ୍ଚାଇବା ପାଇଁ ପହଞ୍ଚିଗଲା ଆଉ ଡରି ଡରି ସେ ରକ୍ଷାବନ୍ଧନକୁ ସେ ଗଛ ସାରା ବୁଲଉଥିଲା। ଯେମିତି ସେ 6 ଥର ବୁଲି ସାରିଥିଲା ଆଉ ସେ 7ମ ଗୋଲେଇ ବୁଲିବାକୁ ଯାଉଥିଲା, ତେବେ ଏତିକିରେ ଡାହାଣୀର ନିଦ ଭାଙ୍ଗିଲା ଆଉ ସେ ରୀନାକୁ ଦେଖେଇ ନେଲା। ଇଏ ତୁ କଣ କରୁଛୁ, ଏବେ ତତେ ମୁଁ ଜୀବନରୁ ମାରିଦେବି। ରୀନା ଡରିକି ତଳେ ଗଳି ପଡ଼ିଲା। ଉପରୁ ଡାହାଣୀ ରୀନାକୁ ମାରିବା ପାଇଁ ଚିତ୍କାର କରି ଗଛରୁ ତଳକୁ ପଡ଼ିଗଲା, କିନ୍ତୁ ସେ ଗଛରୁ ଆଉ ପଡ଼ିଲାନି, ସେଇଠି ଅଟକିଗଲା। ଡାହାଣୀ ତଳକୁ ଦେଖିଲା ତ ଦୁଇ ଝିଅଙ୍କ ମୁହଁ ସମାନ ଦେଖାଗଲା। ଇଏ ଗୋଟିଏ ମୁହଁର ଦୁଇଟା ଝିଅ? ହଁ, ମୁଁ ସେଇ ସିନା ଯିଏ ସବୁଦିନ ଆସୁଥିଲା। ଆଜି ମୋ ଭଉଣୀ ମତେ ବଞ୍ଚିବା ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲା, ତେବେ ତାକୁ ବଞ୍ଚିବାକୁ ମତେ ତ ଆସିବାକୁ ହିଁ ପଡିବ। ତମେ ଦି ଜଣ ବହୁତ ଭୁଲ କଲ, ତମ ମାନଙ୍କୁ ମୁଁ ମାରିଦେବି। ଆଚ୍ଛା, ଗଛରୁ ତଳକୁ ଓହ୍ଲେଇଲେ ତ ମାରିବ? ହଉ ଚାଲି ନା ଆମେ ପଳେଇବା। ଦୁଇ ଭଉଣୀ ଘରକୁ ଚାଲିଗଲେ ଆଉ ତାପରେ ସେ ଡାହାଣୀ ଆଜି ଯାଏ କେବେ ସେ ଗଛରୁ ତଳକୁ ଓହ୍ଲେଇ